ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ମୋତେ ବହୁତ ମିଳିଛି ଏବଂ ମୁଁ ଅନୁଭବ କରୁଛି ଯେ ଆପଣମାନେ ନିଶ୍ଚିତ ମୋତେ ବହୁତ ଭିଡ଼ିଓରେ ଦେଖୁଛନ୍ତି ଏବଂ ବହୁତ ବନ୍ଧୁଗଣ ମୋତେ ଫୋନ୍ କରୁଛନ୍ତି ଯେ ମୋ ସବସ୍କ୍ରାଇବ୍ ଚ୍ୟାନେଲ୍ କରନ୍ତୁ ବୋଲି। ମୁଁ ନିଶ୍ଚିତ ଦେଖିପାରୁଛି, ବହୁତ ବନ୍ଧୁ ମୋର ଖୁସିରେ ଖୁସିରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଯେ ବହୁତ ଶୀଘ୍ର ମୋତେ ଆପଣମାନେ ବହୁତ ଭଲ ପାଇବା ଆରମ୍ଭ କରିଦେଇଛନ୍ତି। ଆଜି ଏକ ନୂଆ ଉପାୟ ଦେବି ଯେ ଗୁରୁବାର ଦିନ ଆପଣ ଚୁଟି ଧୋଇବା ଠିକ୍ କି ଭୁଲ, କେତେ ଦୂର ଯଥାର୍ଥତା ଅଛି। ସାଧାରଣତଃ ଆମେ ଜ୍ୟୋତିଷ ଶାସ୍ତ୍ର ମତକୁ ନେବା, ଜ୍ୟୋତିଷ ଶାସ୍ତ୍ରରେ ଯଦି ଆପଣ ଗୁରୁବାର ମୁଣ୍ଡ ଧୋଉଛନ୍ତି ତାଦ୍ୱାରା କ'ଣ ହେଉଛି ନା, ଗୁରୁବାର ହେଉଛି ବୃହସ୍ପତିଙ୍କ ଦିନ, ସେଦିନ ଆପଣ ଚୁଟି ହେଉଛି ଶନିଙ୍କର ରାହୁଙ୍କର, ଏବଂ ଯେତେବେଳେ ଚୁଟି ଉପରେ ଆପଣ ଖୋଲିକି ସଫା କରୁଛନ୍ତି ବୃହସ୍ପତି ଏବଂ ରାହୁ ଯୁକ୍ତ ହେଉଛି, ଯାହାଫଳରେ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହେଉଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଆପଣମାନେ ଗୁରୁବାର କେବେ ବି ଚୁଟି ଧୂତ କରନ୍ତୁ ନାହିଁ, ଏବଂ ଯଦି ଆପଣମାନେ ଗୁରୁବାର ଚୁଟି କାଟୁଛନ୍ତି ତେଣୁ ଚୁଟି କାଟିବା ବି ବହୁତ ଦୋଷାବହ, କାରଣ ଚୁଟି କାଟିବା ଦ୍ୱାରା ଆପଣଙ୍କର ଶନି କ୍ଷତି ହେଉଛି। ବୃହସ୍ପତିବାର ଦିନ ଯଦି ଶନିଙ୍କର ଜିନିଷ ଆପଣ ଶନିଙ୍କର ବସ୍ତୁ ଯେଭଳି ଚୁଟି ହେଉଛି ଶନିଙ୍କର, ଆପଣ ଶନିଙ୍କୁ କ୍ଷତି କରୁଛନ୍ତି, ନିଶ୍ଚିତ ଆପଣମାନଙ୍କ ଏକ ବଡ଼ ସମସ୍ୟାର ଉତ୍ପନ୍ନ ହେବ। ତେଣୁ ଏଭଳି କାର୍ଯ୍ୟ କରିବାରୁ ନିବୃତ୍ତ ରୁହନ୍ତୁ। ରହୁଛି, ନମସ୍କାର, ଜୟ ମା ଶାରଳା।